कैसे लग रहा है जवाब ଓକେ ଆମେ ଆକ୍ଚୁଆଲି ଆମେ ଆସିଥିଲୁ କ୍ୟାମେରା ସଜାଡ଼ିବା ପାଇଁ ଆଉ ବାଟରେ ନୀଳକଣ୍ଠ ଭାଇ ସାହାଯ୍ୟ ଦ୍ୱାରା ଆମକୁ ମିଳିଗଲା ଖଣ୍ଡେ ଟିକେଟ୍ ଭାଇ ଟିକେଟ୍ଟା ଭାଇ ଟିକେଟ୍ ଭାଇ ଦେଖନ୍ତୁ ଆମକୁ ଟିକେଟ୍ ଫାଇନାଲ୍ ମିଳିଯାଇଛି ଶିବ ଫ୍ରିରେ ପୁରା ଫ୍ରିରେ ଭାଇଙ୍କର ସ୍ପେଶିଆଲ୍ ଟିକେଟ୍ ଆମକୁ ମିଳିଗଲା ବର୍ତ୍ତମାନ ଆମେ ବର୍ତ୍ତମାନ ଫୁଟବଲ୍ ଖେଳ ଦେଖିବା ପାଇଁ ପୁରା ମାଡ଼ି ଆସୁ ଆମର କଳିଙ୍ଗ ଷ୍ଟାଡିୟମ୍କୁ ଆଉ ଲାଇଟ୍ ତ ପୁରା ଅଲଗା ଟାଇପ୍ର ଜଳିଲାଣି ଆଉ ପ୍ଲେୟର୍ସ ପୁରା ପହଞ୍ଚିଗଲାଣି ପାଖାପାଖି ଖେଳ ଷ୍ଟାର୍ଟ ହେବ ଆଉ ଯିବା ଆମର ସିଟ୍ ଧରିବା ବସିବା ତାପରେ ସେଠି କଥା ହବ ଆଉ ଚାଲନ୍ତୁ ତୁ ଯାହା ଦେଖୁଥିବି ପହଞ୍ଚିଲାଣି ଆମ ଅଲଗା ଠିକ ତୋର ଭାଇ ଚଲ ଅଲଗା କଥାବାର୍ତ୍ତା ହ୍ୟାଲୋ ଆମେ ଏଣ୍ଟ୍ରି କରିବା ଆମେ ବା ତିନି ଅଛି ତୁ କୋଉଠି ବସିଛୁ କହିଲୁ ହ୍ୟାଲୋ ହଁ ଆମେ ତିନି ଆମର ବି ତିନି ତୁ କୋଉଠି ଅଲଗା ଟାଇପ୍ର ଏଠି ହେଇଗଲାଣି ଆସିକି ଭିଡ଼ିଓ ସବୁ ଦିଆ।
ଆସି ପୁରା ଅଲଗା ଟାଇପ୍ର ଚାଲିଛି ମାହୋଲ ଗରମ ଏଠି ଆଙ୍ଗିଲେ ବାପା ମୋର ବର୍ଷେ ପୁରା ଅଲଗା ଟାଇପ୍ର ଦେଖାଉଛି ଆଉ ଭିଡ଼ିଓ ଦେଖୁଛୁ ଆମେ ଖେଳନ୍ତୁ ସରିଲା ପରେ କଥା ହେବୁ ଗରମ ହେଇଯାଇଛି ତ ପୁଣି ପଳେଇଲା ଭାଉଟେ ଶିବକୁ ଦେଖେଇ ଦେ ହ୍ୟାଲୋ କଣ ତାକୁ ଗୋଲି କଣ ଗୁପି ଦେ ଏକ ମିନିଟ୍ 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 ଏକ ମିନି
ଟିକେଟ୍ ଗୋଟେ 800 ନଉଛ 500
କ'ଣ ଏଠି ଠିଆ ହେଇଯାଉଛନ୍ତି, ଖେଳୁଛନ୍ତି କ'ଣ, ଖୁସିରେ ଖେଳୁଛନ୍ତି ବୋଧେ କ'ଣ। ଏ ହେଇ ଦେଖି ଏଇ ନାହାନ୍ତି ସରିଲା।
ତାହେଲେ ଯିବା ଆଉ କ'ଣ, ମୋର ଆଉ ଲଜ ହେଉଛି ଆଉ। ଖେଳ ସରିଲା ପରେ ଲୋକ ପୁରା ଅଲଗା ଟାଇପ୍ରେ ବାହାରୁଛନ୍ତି, ଖେଳ ଅଧାରୁ ପଳାଇଛନ୍ତି ନା କ'ଣ। ଆଉ 15 ମିନିଟ୍ ଅଛି ଭାଇମାନେ ଚାଲିଛନ୍ତି, ମୁଁ ଆଗକୁ ଯାଇ କଥା କହୁଛି ଆଉ।